ରାୟଗଡ଼ା ଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ସ୍ଥାନୀୟ ରିଙ୍ଗରୋଡ଼ ଠାରେ ନିର୍ମିତ ହୋଇଥିବା ଏହି କାର୍ଯ୍ୟାଳୟକୁ ବରିଷ୍ଠ ବିଜେଡି ନେତା ପେଦଣ୍ଟି ରାମଲୁ ଉଦ୍ଘାଟନ କରିଛନ୍ତି। ରାୟଗଡ଼ାଠାରେ ପ୍ରଥମ ଥର ପାଇଁ ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ତେବେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ପଛରେ ମୁଖ୍ୟ ପୁରୋଧା ସାଜନ୍ତି ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡା ବାବୁ ତାଙ୍କର ନେତୃତ୍ୱରେ ହିଁ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଥିଲା। ହଜାର ସଂଖ୍ୟକ କର୍ମୀ ଏଥିରେ ସାମିଲ ହୋଇଥିଲେ। ଏହା କର୍ମୀଙ୍କ ପାଇଁ କାର୍ଯ୍ୟାଳୟ ସ୍ଥାପନ କରାଯାଇଛି ବୋଲି ଦଳ ତରଫରୁ କୁହାଯାଇଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହା ଘଟଣା ହୋଇଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି ଦଳୀୟ ନେତା। ରାୟଗଡ଼ାରୁ ତପନ୍ତ ରିପୋର୍ଟ, ଏକେ ନ୍ୟୁଜ୍।